ଯାଉଛି ଥାଉ ଯାଉଛି କାଟିଦେବି ତୁ ଛୁଆ କୋଉଠି ଅଛୁ ବାହାରିବା ପାଇଁ ତୁ ଛାଡ଼ିବିନି ସେଠି ଯିବାନି ତୁ ଯୋଉ କାଣ୍ଡ କରିଛୁ ତାର ଆଜି ମୁଁ ଫଇସଲା କରିବି ନିଜେ କଣ ଏମିତି ଖୋଜି ରହିବ ଆଉ ଏ ସଦର ମାଇନି ପକବ ନା ଆଜି ତ ଶେଷ ଦିନ এই দিনକୁ ମୁଁ ଅପେକ୍ଷା କରିଥିଲି ମୁଁ ସିନା ଅଟୋ ଡ୍ରାଇଭର ହେଲେ ମୁଁ ଗୋଟିଏ ପୋଲିସର କାମ କରିପାରିବି ମୁଁ ଯାଉଛି ଏଇ ବଡ଼ ବାଟ ଦେଇ ଖସି ଚାଲୁଛି ଆଉ ମୁଁ ଭେଟ ପାଇବି ପିଟି ମହାନ୍ତି ତୁ ଯୋଉ କାରନାମା କରୁଛୁ ତାକୁ ପୋଲିସ ଚିଠି ମାଗିବ ବୋଲି ତୋତେ କିଛି ଦେଇକି କରିବେନି ମୁଁ ତୋତେ ଆଜି ବାଡ଼େଇ ତୋର ବଞ୍ଚି ଟିକେ ଦେବି चिन्हा अच्छी लोक जानी टुलू भाई आम गाँ टुलू भाई ताकू जे मशा जगह रोज सोना पुरतम ताकू डाकी से बहे नाचो हाँ देखुच तो ये पुलिस हाथ पुलिस तू कौन ड्राइवर पुलिस तू जानी हाँ मु बहु रुपये